ନମସ୍କାର ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ଏବଂ ପୌରାଣିକ ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆପଣ ଆଧ୍ୟାତ୍ମିକ ଶକ୍ତି ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସମସ୍ତେ ତ କାର୍ତ୍ତିକ ମାସରେ କାର୍ତ୍ତିକ ବ୍ରତ ପାଳନ କରୁଥିବେ। କ'ଣ ଆପଣ ଜାଣିଛନ୍ତି କି କାହିଁକି ଆମେ କାର୍ତ୍ତିକ ବ୍ରତ ପାଳନ କରୁଛେ ଆଉ ଏହି ବ୍ରତକୁ ପାଳନ କଲେ କେଉଁ କେଉଁ ଫଳ ପ୍ରାପ୍ତ ହୋଇଥାଏ? ପ୍ରଥମେ କେଉଁମାନେ ଏହି ବ୍ରତକୁ ପାଳନ କରିଥିଲେ? ଏହି ବିଷୟରେ ଜାଣିବାକୁ ହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦିନେ ଭଗବାନ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟା ଭଗବାନଙ୍କୁ ପଚାରିଲେ, ହେ କାନ୍ତ, ପ୍ରଥମେ କାର୍ତ୍ତିକ ବ୍ରତ କେଉଁଠୁ ଆସିଲା ଆଉ କେଉଁମାନେ ଏହାକୁ ପାଳନ କରିଥିଲେ? କାହିଁକି ଏହି ବ୍ରତ ଆପଣଙ୍କର ଅତି ପ୍ରିୟ ଅଟେ? ଏହି ବ୍ରତକୁ ପାଳନ କଲେ କେଉଁ କେଉଁ ଫଳ ପ୍ରାପ୍ତ ହୋଇଥାଏ? ଭଗବାନ କହିଲେ, ହେ ସତ୍ୟା, କଥା ହେଉଛି ସତ୍ୟ ଯୁଗର। ସତ୍ୟ ଯୁଗରେ ଅସୁର ଶଙ୍ଖାସୁର ବ୍ରହ୍ମଦେବଙ୍କ ଠାରୁ ବେଦକୁ ଲୁଚାଇ ନେଇଯାଇଥିଲା। ବେଦକୁ ନେଇ ସେ ଗଭୀର ସମୁଦ୍ର ଭିତରେ ଲୁଚାଇ ଦେଲା। ବେଦ ଚୋରି ହୋଇଯିବାରୁ ଦେବଲୋକ, ମର୍ତ୍ତ୍ୟଲୋକ ସବୁଠି ହାହାକାର ହୋଇଗଲା। ବେଦ ବିହୀନେ ମୁନି ଋଷିମାନେ ଯଜ୍ଞ କର୍ମ କରିପାରିଲେ ନାହିଁ। ଆଉ ଯଜ୍ଞ ଆହୁତି ନ ପାଇ ଦେବତାମାନେ ଦୁର୍ବଳ ହୋଇଗଲେ ଆଉ ସଂସାର ପାଳନ ଠିକ୍ ଭାବେ କରିପାରିଲେ ନାହିଁ। ଦେବତାମାନଙ୍କ ଦୁଃଖ ଦେଖି ବ୍ରହ୍ମଦେବ ଦେବତାମାନଙ୍କୁ ନେଇ ଶ୍ରୀହରି ବିଷ୍ଣୁଙ୍କ ପାଖକୁ ଗଲେ। ବିଷ୍ଣୁ କ୍ଷୀରସାଗରରେ ଶୟନ କରିଥିଲେ ଆଉ ଧ୍ୟାନରେ ସବୁ ଜାଣିପାରିଲେ। ବିଷ୍ଣୁ ଦେବତାମାନଙ୍କୁ କହିଲେ, ମୁଁ ତୁମ୍ଭମାନଙ୍କର ଦୁଃଖର କାରଣ ଜାଣିଛି। ଆଉ ବେଦଚୋର ଶଙ୍ଖାସୁରକୁ ମାରି ମୁଁ ତୁମ୍ଭମାନଙ୍କ ଦୁଃଖ ହରଣ କରିବି। ଭଗବାନ ବିଷ୍ଣୁ ସମସ୍ତ ଦେବଗଣଙ୍କୁ କହିଲେ, ହେ ଦେବଗଣ, ଏବେ ମୁଁ ଯେଉଁ କଥା କହୁଛି ତାହା ସମସ୍ତେ ମନ ଦେଇ ଶୁଣ। ଆଜିଠାରୁ ଏହି କାର୍ତ୍ତିକ ମାସରେ ତୁମ୍ଭେମାନେ ପ୍ରତିଦିନ ପ୍ରାତଃକାଳରେ ସ୍ନାନ କରିବ ଏବଂ ତାପରେ ତୁଳସୀ ଦେବୀଙ୍କ ପୂଜା କରିବା ସହିତ ତୁଳସୀ ପତ୍ର ସେବନ କରିବ। ଆଉ ସମସ୍ତ ଦେବଗଣ ଶାକାହାରୀ ଭୋଜନ କରିବ ଏବଂ କ୍ରୋଧ, ମୋହ ଆଉ ବିଳାସ ଜୀବନଯାପନ ତ୍ୟାଗ କରିବ। କାଲି ଧନିଷ୍ଠା ନକ୍ଷତ୍ରର ଏକାଦଶୀର ପୁଣ୍ୟ ସମୟରେ ସିନ୍ଧୁ କୂଳରେ ମୁଁ ମତ୍ସ୍ୟ ଅବତାର ରୂପେ ପ୍ରକଟ ହେବି ଆଉ ଶଙ୍ଖାସୁରର ବିନାଶ କରିବି ଏବଂ ବେଦକୁ ଉଦ୍ଧାର କରିବି। ତା ପରଦିନ ଯେତେବେଳେ ପ୍ରାତଃକାଳ ହେଲା, ସେହି ସମୟରେ କଶ୍ୟପ ନାମକ ଋଷି ସରସ୍ୱତୀ ନଦୀ କୂଳକୁ ସ୍ନାନ ଉଦ୍ଦେଶ୍ୟରେ ଆସିଥିଲେ, ଯେଉଁ ସରସ୍ୱତୀ ନଦୀ ନିକଟରେ ସମୁଦ୍ରଗାମୀ ହୋଇଥିଲା। ଯେତେବେଳେ ଋଷି ସ୍ନାନ ସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବାକୁ ଗଲେ, ସେତେବେଳେ ତାଙ୍କ ଆଞ୍ଜୁଳିରେ ଏକ କ୍ଷୁଦ୍ର ମତ୍ସ୍ୟ ଚାଲି ଆସିଲା। ଋଷି ଭାବିଲେ ଯେ ମତ୍ସ୍ୟଟି ବଡ଼ ମତ୍ସ୍ୟମାନଙ୍କ ଭୟରେ ମୋର ଶରଣକୁ ଆସିଛି। ତେଣୁ ସେ ତାଙ୍କ କମଣ୍ଡଳୁରେ ମତ୍ସ୍ୟଟିକୁ ନେଇଗଲେ। ଋଷିଙ୍କ କମଣ୍ଡଳୁରେ ମତ୍ସ୍ୟର ଆକାର ବଢ଼ିବାରେ ଲାଗିଲା। ମତ୍ସ୍ୟଟି ଋଷିଙ୍କୁ ବିକଳରେ ଡାକିଲା, ହେ ପୁଣ୍ୟାତ୍ମା, ଆପଣ ମୋତେ ଏହି କମଣ୍ଡଳୁରୁ ବାହାରକୁ ନେଇଯାଆନ୍ତୁ। ଏଠାରେ ମୁଁ ଠିକ୍ ଭାବରେ ରହିପାରୁନାହିଁ। ଋଷି କମଣ୍ଡଳୁରୁ ମତ୍ସ୍ୟକୁ କାଢ଼ି କୂଅ ଭିତରେ ଛାଡ଼ିଦେଲେ। ସେଠି ମଧ୍ୟ ମତ୍ସ୍ୟର ଶରୀର ବଢ଼ିଗଲା। ପୁଣି ମତ୍ସ୍ୟ ବିକଳରେ କହିଲା, ହେ ଋଷି, ଏଠି ବି ମୋତେ ଜାଗା ହେଉନାହିଁ। ଆପଣ ମୋତେ ଅନ୍ୟ କେଉଁଠି ନେଇ ରଖନ୍ତୁ। ଋଷି ଏହିପରି ଭାବେ କୂପରୁ ନେଇ ନଦୀ ଏବଂ ନଦୀରୁ ନେଇ ସମୁଦ୍ରରେ ମତ୍ସ୍ୟଟିକୁ ଛାଡ଼ିଦେଲେ। ସମୁଦ୍ରରେ ମଧ୍ୟ ମତ୍ସ୍ୟଟି ବିଶାଳକାୟ ରୂପ ଧରିଲା। ଋଷି କଶ୍ୟପ ଧ୍ୟାନରେ ଜାଣିପାରିଲେ ଯେ ଏହା ହେଉଛି ଶ୍ରୀ ହରି ବିଷ୍ଣୁଙ୍କ ମାୟା। ଋଷି କଶ୍ୟପ କହିଲେ, ହେ ପରମାତ୍ମା, କୃପା କରି ଆପଣ ମୋତେ ଆଉ ମାୟା ନ କରି ନିଜର ସ୍ୱରୂପ ଦର୍ଶନ କରାନ୍ତୁ। ଭଗବାନ ଋଷିଙ୍କୁ ନିଜର ସ୍ୱରୂପ ଦେଖାଇ ଚାଲିଗଲେ ଏବଂ ଅଗାଧ ସମୁଦ୍ରରେ ପଶି ସମୁଦ୍ର ଜଳରାଶିକୁ ନିଜ ଲାଞ୍ଜରେ ବିଲୀନ କରିଦେଲେ, ଯାହା ଫଳରେ ସମ୍ପୂର୍ଣ୍ଣ ସମୁଦ୍ର ଶୁଷ୍କ ହୋଇଗଲା। ବେଦ ନେଇ ଲୁଚିଥିବା ଶଙ୍ଖାସୁର ସମୁଦ୍ର ଶୁଖିଯିବାର ଦେଖି ବାହାରକୁ ଚାଲି ଆସିଲା। ଶ୍ରୀହରି ବିଷ୍ଣୁ ତା ସହିତ ଯୁଦ୍ଧ କରି ତାର ମୁଣ୍ଡକୁ ଚକ୍ରରେ ଛେଦନ କରିଦେଲେ। ପ୍ରଭୁଙ୍କ ଆଜ୍ଞାରେ ଲୁଚିଥିବା ବେଦ ଆପଣା ଛାଏଁ ପ୍ରଭୁଙ୍କ ପାଖକୁ ଚାଲି ଆସିଲେ। ଭଗବାନ ବେଦଙ୍କୁ ନେଇ ବ୍ରହ୍ମାଙ୍କୁ ପ୍ରଦାନ କଲେ। ବେଦ ଫେରିବା ଦ୍ୱାରା ମୁନି ଋଷିମାନେ ପୁଣି ଯଜ୍ଞ ଆଉ ପୂଜାର୍ଚ୍ଚନା କଲେ, ଯାହା ଫଳରେ ଦେବତାମାନେ ଶକ୍ତିଶାଳୀ ହୋଇ ଉଠିଲେ ଏବଂ ସୁଖରେ ସଂସାର ପାଳନ କଲେ। ଯେହେତୁ ଦେବତାମାନେ ବିଷ୍ଣୁଙ୍କ ପ୍ରିୟ କାର୍ତ୍ତିକ ବ୍ରତର ପାଳନ କଲେ, ତେଣୁ ସେ ନିଜର ଯଶ, ଶକ୍ତି ଆଉ ସୌଭାଗ୍ୟକୁ ପ୍ରାପ୍ତ କଲେ। ପ୍ରଥମେ ଦେବତାମାନେ ଏହି ବ୍ରତକୁ ପାଳନ କରିଥିଲେ। ତାପରେ ମୁନି ଋଷିଙ୍କ ଠାରୁ ବ୍ୟାପି ଏହା କ୍ରମେ ମନୁଷ୍ୟଙ୍କ ପାଖରେ ପହଞ୍ଚିଗଲା। ଯେକୌଣସି ବ୍ୟକ୍ତି ଶ୍ରଦ୍ଧାର ସହିତ ବିଷ୍ଣୁଙ୍କର ପ୍ରିୟ ଏହି କାର୍ତ୍ତିକ ବ୍ରତକୁ ପାଳନ କରେ, ସେ ଚତୁର୍ବର୍ଗ ଅର୍ଥାତ୍ ଧର୍ମ, ଅର୍ଥ, କାମ ଆଉ ମୋକ୍ଷକୁ ପ୍ରାପ୍ତ କରିଥାଏ।